ଶ୍ରୀଲଙ୍କା ସଂସଦରେ ମୋଦିଙ୍କୁ ଭୂୟସୀ ପ୍ରଶଂସା। ଶ୍ରୀଲଙ୍କାର ରାଷ୍ଟ୍ରପତି ରାନିଲ ବିକ୍ରମାସିଂହେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଖୁବ୍ ପ୍ରଶଂସା କରିଛନ୍ତି। ଶ୍ରୀଲଙ୍କାକୁ ସଙ୍କଟ ସମୟରେ ସହାୟତାର ହାତ ବଢ଼ାଇଥିଲେ ଭାରତର ପ୍ରଧାନମନ୍ତ୍ରୀ ମୋଦି। ମୋଦିଙ୍କର ଏହି ସହାୟତାକୁ ଶ୍ରୀଲଙ୍କା ସଂସଦରେ ବହୁ ପ୍ରଶଂସା କରିଥିଲେ ରାଷ୍ଟ୍ରପତି ରାନିଲ। ରାନିଲ କହିଛନ୍ତି, ଶ୍ରୀଲଙ୍କା ଏବେ ସବୁଠୁ ବଡ଼ ସଙ୍କଟ ଦେଇ ଗତି କରୁଛି। ଏହି ବିପଦ ସମୟରେ ସହାୟତାର ହାତ ବଢ଼ାଇଥିଲେ ମୋଦି। ଭାରତ ଓ ବିଶେଷ କରି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଯେପରି ସାହାଯ୍ୟ କରିଛନ୍ତି, ସେଥିପାଇଁ ତାଙ୍କୁ ଅଶେଷ ଧନ୍ୟବାଦ। ସାତ ଦିନ ଧରି ଶ୍ରୀଲଙ୍କା ସଂସଦର ଗୃହ କାର୍ଯ୍ୟ ବନ୍ଦ ରହିବା ପରେ ବୁଧବାର ପୁଣି ଆରମ୍ଭ ହୋଇଥିଲା। ଏହି ସମୟରେ ରାଷ୍ଟ୍ରପତି ବିକ୍ରମାସିଂହେ ସାଂସଦମାନଙ୍କୁ ସମ୍ବୋଧନ କରିଥିଲେ। ସେ କହିଥିଲେ, ଭାରତରୁ ମିଳିଥିବା ସହାୟତା ଭୁଲି ହେବ ନାହିଁ। ପ୍ରଧାନମନ୍ତ୍ରୀ ମୋଦିଙ୍କ ନେତୃତ୍ୱରେ ଭାରତ ଆମକୁ ପୁଣି ତିଷ୍ଠି ରହିବାକୁ ସାହସ ଦେଇଛି। ଶ୍ରୀଲଙ୍କା ଏବଂ ଏହାର ଲୋକଙ୍କ ତରଫରୁ ଭାରତ ସରକାର, ପ୍ରଧାନମନ୍ତ୍ରୀ ଏବଂ ଦେଶର ଲୋକଙ୍କୁ ଧନ୍ୟବାଦ ବୋଲି କହିଛନ୍ତି ଶ୍ରୀଲଙ୍କା ରାଷ୍ଟ୍ରପତି ରାନିଲ ବିକ୍ରମାସିଂହେ। ଦୋହଲି ପଡ଼ିଥିଲା ଶ୍ରୀଲଙ୍କାର ଆର୍ଥିକ ସ୍ଥିତି। ଶ୍ରୀଲଙ୍କାରେ ଅର୍ଥନୈତିକ ଅସ୍ଥିରତା ପରେ ରାସ୍ତାକୁ ଓହ୍ଲାଇଥିଲେ ସାଧାରଣ ଲୋକ। ହାତରେ ପ୍ଲାକାର୍ଡ ଧରି ସରକାର ବିରୋଧରେ ବିକ୍ଷୋଭ କରିଥିଲେ। ଏପରିକି ଶ୍ରୀଲଙ୍କା ସଂସଦ ସମ୍ମୁଖରେ ଲୋକେ ପ୍ରତିବାଦ କରିଥିଲେ। ଦେଶରେ ଔଷଧ ପରି ଜରୁରୀ ସାମଗ୍ରୀର ଅଭାବ ଦେଖାଦେଇଥିଲା। ଆର୍ଥିକ ସଙ୍କଟ ମଧ୍ୟରେ ଶ୍ରୀଲଙ୍କାର ସ୍ଥିତି ବେହାଲ ହୋଇପଡ଼ିଥିଲା। ଠିକ୍ ସେହି ସମୟରେ ଦେବଦୂତ ଭାବେ ଛିଡ଼ା ହୋଇଥିଲା ଭାରତ। ଶ୍ରୀଲଙ୍କାକୁ ସହଯୋଗର ହାତ ବଢ଼ାଇଥିଲେ ମୋଦି। ପେଟ୍ରୋଲ ଓ ଚାଉଳ ସହ ଅନ୍ୟାନ୍ୟ ସାମଗ୍ରୀ ପଠାଇଥିଲେ ଶ୍ରୀଲଙ୍କା ଦେଶକୁ। ଭାରତର ଏହି ଉପକାରକୁ ପୁରା ସଂସଦରେ ପ୍ରଶଂସା କରିଛନ୍ତି ଶ୍ରୀଲଙ୍କା ରାଷ୍ଟ୍ରପତି। ଏବେ ବି ପରିସ୍ଥିତିରେ ସୁଧାର ଆସିନି, ଘୋର ଆର୍ଥିକ ସଙ୍କଟ ଦେଇ ଗତି କରୁଛି ଶ୍ରୀଲଙ୍କା। ଏହି ପରିସ୍ଥିତିରେ ଶ୍ରୀଲଙ୍କାର ମଙ୍ଗ ଧରିଛନ୍ତି ନୂଆ ରାଷ୍ଟ୍ରପତି ରାନିଲ ବିକ୍ରମାସିଂହେ। ବ୍ୟୁରୋ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।